Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପାଳ ଛତୁର ବେସର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ପାଳ ଛତୁ ନେଇଛି। ଏହି ପାଳ ଛତୁକୁ ଭଲ ଭାବେ ବାଛି ହଳଦୀ ପାଣିରେ ଧୋଇ ନେଇଛି। ଛତୁ ବେସର ପାଇଁ ମୁଁ ଏଠି କରେଇକୁ ଭଲ ଭାବେ ତତେଇ ସେଥିରେ ତେଲ ପକାଇ ନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ତେଲ ଗରମ ହେଇଯିବା ପରେ ପିଆଜକୁ ପକାଇ ନେଉଛି। ଏଠି ପିଆଜ ଆଉ ଟମାଟୋକୁ ଚପ୍ କରି କାଟି ନେଇଛି। ପିଆଜକୁ ତେଲରେ କିଛି ସମୟ ପାଇଁ ଭାଜି ନେବା, ଯେ ପର୍ଯ୍ୟନ୍ତ କି ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜିବା। ଏବେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଦେଖନ୍ତୁ, ପିଆଜ ଟିକେ ଚେଇଁ ଆସିଲାଣି। ଏବେ ସେଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ପକାଇ ନେଉଛି, ଯାହାଫଳରେ କି ତରକାରୀ ଭଲ ଭାବେ କଲର୍ ଆସିବ। ବେସର ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ମୁଁ ଏଠି ସୋରିଷ, ରସୁଣ, ଜିରା ଏବଂ ଦୁଇଟି ଶୁଖିଲା ଲଙ୍କା ନେଇ ତାକୁ ଭଲ ଭାବେ ପେଷ୍ଟ କରିନେଉଛି। ପିଆଜ ଭଲ ଭାବେ ଭାଜି ହେଇସାରିବା ପରେ ଆମେ ପେଷ୍ଟ କରି ରଖିଥିବା ସୋରିଷ ମସଲାକୁ ମୁଁ ସେଥିରେ 3 ଚାମଚ ପକାଇ ଭଲ ଭାବେ କଷି ନେଉଛି। ସୋରିଷ ମସଲାକୁ ବେଶୀ ସମୟ କଷିବେନି, ପିତା ଲାଗିବ। ମୁଁ ଏଠି 2 ମିନିଟ୍ ପାଇଁ ସୋରିଷ ମସଲାକୁ କଷି ନେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଟମାଟୋ ରଖିଥିବା କାଟିକି ରଖିଥିଲି, ତାକୁ ପକାଇ ନେଇ ଭଲ ଭାବେ କଷି ନେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ଗରମ ମସଲା ଏଡ଼୍ କରିନେଉଛି। ଏଠି ଦେଖନ୍ତୁ, ତରକାରୀରେ ବହୁତ ଭଲ ଭାବେ କଲର୍ ଆସିଛି। ସେଥିରେ ମୁଁ କରି ପାଉଡ଼ର ଟିକେ ପକାଇ ଦେଉଛି। ଛତୁ ବେସର ପାଇଁ ମସଲା ପୁରା ରେଡ଼ି ହେଇଯାଇଛି। ଆମେ କାଟି ରଖିଥିବା ଛତୁକୁ ମସଲା ସହିତ ପକାଇ ଭଲ ଭାବେ କଷି ନେବା। ମୁଁ ଏଠି ଛତୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି ମସଲା ସହିତ। ତାକୁ କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ଛତୁରୁ ପାଣି ଉପରକୁ ଉଠି ଆସିବ, ଭଲ ଭାବେ ସିଝି ବି ଯିବ। ଏବେ ଦେଖନ୍ତୁ, ଛତୁରୁ ପାଣି ବାହାରିବାକୁ ଲାଗିଲାଣି। ଆମେ ଏଇଠି କିଛି ସମୟ ଛତୁକୁ ମସଲା ସହିତ ଭଲ ଭାବେ ମିଶାଇ ନେଉଥିବା, ନହେଲେ ତଳେ ଲାଗିଯିବ। ମୁଁ ଏଠି କିଛି ସମୟ ଛତୁକୁ ଫୁଟିବା ପାଇଁ ଛାଡ଼ିଦେବି, ଯାହାଫଳରେ କି ଛତୁ ବି ଭଲ ଭାବେ ସିଝିଯିବ ଆଉ ତରକାରୀରେ ପାଣି ବି ବହୁତ ଭଲ ଭାବେ ମରିଯିବ। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଛତୁ ବେସରରେ ତରକାରୀ ଭଲ ଭାବେ ଫୁଟିଗଲାଣି। ମୁଁ ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ନେଉଛି। ଏଠି ଦେଖନ୍ତୁ, ଛତୁ ବେସର ମୋର ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।